ଫ୍ରେଣ୍ଡସ୍, ଆପଣ ବହୁତ ଥର କଦଳୀର ତରକାରୀ ବନେଇଥିବେ ଆଉ ଖାଇ ବି ଥିବେ, କିନ୍ତୁ ମୁଁ ଆଜି ଆପଣଙ୍କ ସାଙ୍ଗରେ ଯେଉଁ କଦଳୀର ତରକାରୀ ସେୟାର କରିବାକୁ ଯାଉଛି, ତା ଆଗରେ ନନଭେଜ୍ ବି ଫେଲ୍ ହେଇଯିବ। ଗୋଟେ ସିକ୍ରେଟ୍ ମସାଲା ସାଙ୍ଗରେ ମୁଁ ଆଜି ଆପଣଙ୍କୁ କଦଳୀ ତରକାରୀ ସେୟାର କରିବି। ବନେଇବା ବି ବହୁତ ସହଜ ହେଇଥାଏ। ଯେଉଁମାନେ କଦଳୀ ଖାଇବାକୁ ପସନ୍ଦ କରିନଥାନ୍ତି ନା, ସେମାନେ ବି ଆପଣଙ୍କୁ ମାଗି ମାଗିକି ଖାଇବେ ଆଉ ସମସ୍ତେ ଖାଇକି ଆପଣଙ୍କର ବହୁତ ପ୍ରଶଂସା ବି କରିବେ। ତ ଚାଲନ୍ତୁ, ବନେଇବା ଷ୍ଟାର୍ଟ କରିବା। Hi everyone, welcome to Radha's Kitchen. ଏଇ କଦଳୀ ତରକାରୀ ବନେଇବାକୁ ହେଲେ ପ୍ରଥମେ ଆ ପାଇଁରେ ଗୋଟେ ମସଲା ତିଆରି କରିବା। ମୁଁ ଏଇଠି ଗୋଟେ ଗ୍ରାଇଣ୍ଡର ଜାର୍ରେ ଗୋଟେ ଟମାଟୋକୁ ଛୋଟ ଛୋଟ କାଟି ନେଇଛି, ଗୋଟେ ପିଆଜକୁ ଛୋଟ ଛୋଟ କାଟି ନେଇଛି, ଗୋଟେ କଞ୍ଚା ଲଙ୍କା ପକାଇବା, ଅଧା ଚାମଚ ସୋରିଷ ଆଉ ଅଧା ଚାମଚ ଜିରା ପକାଇବା, କିଛି ପାଣି ପକାଇବା। ଅଳ୍ପ ଟିକେ ପାଣି ଦେବା, ବେଶୀ ପାଣି ପକାଇବାନି। ଏବେ ଆର ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିବା। ଏଇ ପେଷ୍ଟକୁ ଗୋଟେ ସାଇଡ଼ରେ ରଖିବା। ଏବେ ମୁଁ ଏଇଠି ତିନୋଟି କଞ୍ଚା କଦଳୀ ନେଇଛି। ଏବେ ଏଇ କଦଳୀର ଚୋପାକୁ ବାହାର କରିନେବା ଆଉ ସ୍ଲାଇସେସ୍ରେ କାଟି ନେବା। ଦେଖନ୍ତୁ, ମୁଁ ଏଇଠି ସ୍ଲାଇସେସ୍ କରିକି କାଟି ନେଇଛି କଦଳୀକୁ। ବେଶୀ ମୋଟା କିମ୍ବା ବେଶୀ ପତଳା କରିବେନି କି ବେଶୀ ବଡ଼ ବଡ଼ ସାଇଜ୍ କରିବେନି, ଏଭଳି ମିଡ଼ିୟମ୍ ସାଇଜ୍ ରଖିବେ। ଏବେ ଏଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ଅଧା ଚାମଚ ଲୁଣ ପକାଇବା। ଭଲସେ ମିକ୍ସ କରିନେବା। ଲୁଣ ଆଉ ହଳଦୀ କଦଳୀ ଉପରେ ଭଲସେ କୋଟ୍ ହେବା ଦରକାର। ଫ୍ରେଣ୍ଡସ୍, ଏଇଠି କଦଳୀକୁ ବେଶୀ ସମୟ ଯାଏଁ କାଟିକି ରଖିବେନି, ନହେଲେ କଳା ପଡ଼ିଯାଇଥାଏ। ଯେତେବେଳେ ଆପଣ ତରକାରୀ ବନେଇବେ, ସେଇ ସମୟରେ ହିଁ କଦଳୀକୁ କାଟିକି ରଖିବେ, ନହେଲେ ପାଣିରେ ପକାଇକି ରଖିବେ। ଏବେ ଗ୍ୟାସ୍ ଉପରେ କଡ଼େଇରେ 3ରୁ 4 ଚାମଚ ତେଲ ଗରମ କରିବା। ମୁଁ ଏଇଠି ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ ସୋରିଷ ତେଲ ବି ୟୁଜ୍ କରିପାରିବେ। କଡ଼େଇରେ ଯେତିକି ଜାଗା ଅଛି, ସେତିକି ହିଁ ଆମେ କଦଳୀର ସ୍ଲାଇସେସ୍କୁ ଫ୍ରାଏ କରିବା ପାଇଁ ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିବା ଆଉ ଆକୁ ଓଲଟେଇ ପୋଲଟେଇକି ଲାଲ ହେବା ଯାଏଁ ଫ୍ରାଏ କରିବା। 2ରୁ 3 ମିନିଟ୍ ଲାଗିଥାଏ ୟାକୁ ଫ୍ରାଏ ହେବା ପାଇଁ। ବହୁତ ସୁନ୍ଦର ଭାବରେ ଫ୍ରାଏ ହେଇଯାଇଥାଏ, କ୍ରିସ୍ପି ହେଇଯାଇଥାଏ। ତାପରେ ତାକୁ ଆମେ ବାହାର କରିବା। କଞ୍ଚା କଦଳୀକୁ ଯଦି ଆପଣ ଏଇଭଳି ଫ୍ରାଏ କରିକି ତରକାରୀ କରିବେ ନା, ତ ତା'ର ଟେଷ୍ଟ ଭଲ ଆସିଥାଏ। ତ ଏଇଭଳି କେବେ ବି ଫ୍ରାଏ କରିକି ହିଁ କଦଳୀକୁ ତରକାରୀ କରନ୍ତୁ। ଦେଖନ୍ତୁ, ଏଇଠି କଦଳୀ ଆମର ଫ୍ରାଏ ହେଇଯାଇଛି। ଏବେ ଆକୁ ଆମେ ବାହାର କରିନେବା। ବାକି ବଳକା ଯେଉଁ କଦଳୀକୁ ଆମେ ରଖିଥିଲେ ନା, ତାକୁ ବି ଏଇଭଳି ଫ୍ରାଏ କରିନେବା। ସେମ୍ କଡ଼େଇରେ ବଳକା ତେଲରେ ଆମେ ଅଧା ଚାମଚ ସୋରିଷ ଆଉ ଅଧା ଚାମଚ ଜିରା ପକାଇବା। ଜିରା ଆଉ ସୋରିଷ ଫୁଟିଗଲା ପରେ ଏଥିରେ ଗୋଟେ ଛୋଟ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କାଟି ପକାଇବା। ପିଆଜକୁ ଆମେ କିଛି ସମୟ ପାଇଁ ଭାଜି ନେବା। ଆପଣ ଚାହିଁଲେ ଏ ସମୟରେ ପିଆଜକୁ ସ୍କିପ୍ ବି କରିପାରିବେ। ଆଗରୁ ଆମେ ମସଲାରେ ବି ପିଆଜକୁ ବାଟିଥିଲେ, ସେଇଥିପାଇଁ ମୁଁ ଏଇଠି କମ୍ ପିଆଜ ୟୁଜ୍ କରିଛି। ପିଆଜ ବି ଲାଲ ହେଇସାରିଛି। ଏବେ ଏଥିରେ ଦୁଇଟି କଞ୍ଚା ଲଙ୍କାକୁ କାଟିକି ପକାଇବା, କିଛି ଭୃସଙ୍ଗ ପତ୍ରକୁ ପକାଇବା। ଭୃସଙ୍ଗ ପତ୍ର ପକାଇବା ଦ୍ୱାରା ଆର ଫ୍ଲେଭର୍ ଭଲ ଆସିଥାଏ, ତ ଆପଣ ଜରୁର ପକାଇବେ। ଏସବୁକୁ ଆମେ କିଛି ସମୟ ପାଇଁ ଭାଜି ନେବା। ତାପରେ ଏଥିରେ ଆମେ କିଛି ମସଲା ପକାଇବା। ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ ଆଉ ଅଧା ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇବା। କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇବା ଦ୍ୱାରା ବେଶୀ ରାଗ ହେଇନଥାଏ, ମାନେ ଆର କିଛି ତୀଖାପଣ ନଥାଏ। ଖାଲି କଲର୍ ପାଇଁକି ମୁଁ ଏଇଠି ପକାଇଥିଲି, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ଏବେ ଏଥିରେ ଅଳ୍ପ ପାଣି ଦେଇକି ମସଲାକୁ ଭାଜି ନେବା। ପାଣି ଦେବା ଦ୍ୱାରା ମସଲା ପୋଡ଼ି ନଥାଏ ଆଉ ଭଲସେ ଫ୍ରାଏ ହେଇଯାଇଥାଏ। ଦେଖନ୍ତୁ, ଏଇଠି ଆମର ମସଲା ଫ୍ରାଏ ହେଇଯାଇଛି। ଏବେ ଏଥିରେ ଅଧା ଚାମଚ ଅଦା ରସୁଣ ବଟା ପକାଇବା। ଅଦା ରସୁଣ ବଟାକୁ ବି କିଛି ସମୟ ପାଇଁ ଫ୍ରାଏ କରିନେବା। ମୁଁ ଏଇଠି ଗୁଣ୍ଡ ମସଲାକୁ ଫ୍ରାଏ କରିସାରିଲା ପରେ ବଟା ମସଲାକୁ ଫ୍ରାଏ କରିବି, ତାହେଲେ ସବୁ ମସଲା ଭଲସେ ଫ୍ରାଏ ହେଇଯାଇଥାଏ ଆଉ ତରକାରୀର ଟେଷ୍ଟ ବଢ଼ିଯାଇଥାଏ। ଏବେ ଏଇଠି ଯେଉଁ ସିକ୍ରେଟ୍ ମସଲା ଆମେ ଗ୍ରାଇଣ୍ଡ କରିକି ରଖିଥିଲେ ନା, ତାକୁ ଏଇଠି ମୁଁ ପକାଇ ନେଇଛି। ସୋରିଷ, ଟମାଟୋ ଆଉ ପିଆଜକୁ ଯେଉଁ ଆମେ ବାଟିକି ରଖିଥିଲେ, ସେଇ ମସଲା ଇଏ। ଆକୁ ବି ଭଲସେ ଫ୍ରାଏ କରିନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆକୁ ଫ୍ରାଏ କରିବା। ଏବେ ଏଥିରେ ଗୋଟେ ଛୋଟ ଟମାଟୋକୁ କାଟିକି ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଧ୍ୟାନ ରଖିବେ, ଲୁଣ ଆଗରୁ ଆମେ କଦଳୀରେ ବି ପକାଇଥିଲେ, ସେଇଥିପାଇଁ ଏବେ ଗ୍ରେଭି ପାଇଁରେ ଆମେ ଲୁଣ ପକାଇବା। ଭଲସେ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବା। ଲୋ ଫ୍ଲେମ୍ରେ ଆକୁ ଆମେ କଭର୍ କରିକି 1ରୁ 1.5 ମିନିଟ୍ ଯାଏଁ କୁକ୍ କରିବା। ମସଲା ଭଲସେ ଫ୍ରାଏ ହେଇଯିବ। ଆପଣ ଏଇଠି ଦେଖିପାରୁଥିବେ, ମସଲାରୁ ତେଲ ସେପାରେଟ୍ ହେଉଛି, ମାନେ ମସଲା ଆମର ଭଲସେ ଫ୍ରାଏ ହେଇଯାଇଛି। ସୋରିଷ ବଟାକୁ ବେଶୀ ସମୟ ଯାଏଁ ଫ୍ରାଏ କରିବାନି, ନହେଲେ ସେଥିରେ ଗୋଟେ ପିତାପଣ ପଳେଇ ଆସିଥାଏ। 1ରୁ 1.5 ମିନିଟ୍ ଆମେ ମସଲାକୁ ଫ୍ରାଏ କରିସାରିଲା ପରେ ଏବେ ଏଥିରେ ଦେଢ଼ କପ୍ ପାଣି ପକାଇବା। ମୁଁ ଏଇଠି ଭାତ ସାଙ୍ଗରେ ଖାଇବା ପାଇଁ ଗ୍ରେଭି ତିଆରି କରୁଛି, ସେଇଥିପାଇଁ 1.5 କପ୍ ପାଣି ପକାଇଛି। ଆପଣ ଆପଣଙ୍କ ହିସାବରେ ଗ୍ରେଭିକୁ କମ୍ ନହେଲେ ବେଶୀ ବି କରିପାରିବେ। ଏଇ ଗ୍ରେଭିରେ ଗୋଟେ ବଏଲ୍ ଆସିସାରିଛି। ଏବେ ଏଥିରେ ଫ୍ରାଏ କରିକି ରଖିଥିବା କଦଳୀକୁ ପକାଇବା। କଦଳୀକୁ ପକାଇ ସାରିଲା ପରେ ବେଶୀ ସମୟ ସିଝେଇବାନି, ମାନେ କୁକ୍ କରିବାନି। କଦଳୀ ଆମର ଭଲସେ ଫ୍ରାଏ ହେଇଯାଇଛି। ଏବେ ଆକୁ ଢାକୁଣି ଲଗେଇକି 1 ମିନିଟ୍ ଯାଏଁ କୁକ୍ କରିବା। ତାହେଲେ ସବୁ ମସଲାର ଫ୍ଲେଭର୍ କଦଳୀ ଭିତରେ ପଳେଇ ଆସିବ ଆଉ ବହୁତ ଟେଷ୍ଟି ତରକାରୀ ତିଆରି ହେବ। 1 ମିନିଟ୍ ହେଇସାରିଲା ପରେ ଆର ଢାକୁଣି ବାହାର କରିବା। ଆପଣ ଏଠି ଦେଖିପାରୁଥିବେ, ତରକାରୀର କଲର୍ କେତେ ସୁନ୍ଦର ଆସିଛି ଆଉ ଫ୍ଲେଭର୍ ବି ଭଲ ଆସୁଛି। ତ ଏଇଭଳି ତରକାରୀ ଆପଣ ଘରେ ଜରୁର ଟ୍ରାଏ କରନ୍ତୁ। ଏବେ ଆମେ ଏଥିରେ କିଛି ଧନିଆ ପତ୍ର ପକାଇକି ଗ୍ୟାସ୍ ଅଫ୍ କରିନେବା। 5 ମିନିଟ୍ ଯାଏଁ ଢାକୁଣି ଲଗେଇକି ରଖି ସାରିଲା ପରେ ଆମେ ସର୍ଭ କରିବା। ଏଇ ନିଅନ୍ତୁ ଫ୍ରେଣ୍ଡସ୍, ଆମର ୟମି, ଟେଷ୍ଟି, ଚଟପଟା ଆଉ ମଜେଦାର କଦଳୀର ତରକାରୀ ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଆକୁ ଦେଖିବା ପାଇଁ ଯେତିକି ଭଲ ଲାଗିଥାଏ, ଖାଇବା ପାଇଁ ବି ସେତିକି ମଜେଦାର ହେଇଥାଏ। ତ ଆପଣ ଏଇଭଳି କଦଳୀର ତରକାରୀ ଜରୁର ତିଆରି କରନ୍ତୁ, ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ସମସ୍ତେ ଖାଇକି କ'ଣ କହିଲେ, ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। Friends, bye bye and take care.